ପ୍ରଣତି, କହିଲ, ତପସ୍ୱିନୀର ପତ୍ର କବିତାଟିର କବି କିଏ? ସ୍ୱଭାବ କବି ଗଙ୍ଗାଧର ମେହେର। ଏହି କବିତାଟି କେଉଁ ରଚନାରୁ ତାଙ୍କର ଆସିଛି? ତପସ୍ୱିନୀ। ତାଙ୍କ ଦ୍ୱାରା ରଚିତ ଆଉ ଦୁଇ ଗୋଟି ପୁସ୍ତକର ନାମ କୁହ। ପ୍ରଣୟ ବଲ୍ଲରୀ, ଅର୍ଘ୍ୟଧାରୀ। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ପତାକା। ନବବାମା ବୋଲି କବି କାହାକୁ କହିଛନ୍ତି? ନବବିବାହିତ ଦ୍ୱିତୀୟ ପତ୍ନୀ। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ମୁଗ୍ଧବଧୂକୁ ମୁଗ୍ଧ କରିବା ପାଇଁ। ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ଶ୍ରୀ ରାମଚନ୍ଦ୍ର। ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ନବପ୍ରଣୟିନୀ କେତେ କେଉଁ ଘୋର ତପସ୍ୟା କରି ଓ କେଉଁ ମନ୍ତ୍ର ଜପି ରାମଚନ୍ଦ୍ରକୁ ବର ଭାବେ ପାଇଛନ୍ତି, ତାହା ଜଣାଇବା ପାଇଁ। ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ବୀଣା ସାହାଯ୍ୟରେ ରାମାୟଣ ଗାନ କରି। ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ଲବକୁଶଙ୍କର ରାମାୟଣ ଗାନ। ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ରାମଚନ୍ଦ୍ରଙ୍କ ପାଦ ପଙ୍କଜ ଦର୍ଶନ କରିବା ପାଇଁ। କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହେଇଯାଉଥିଲା? ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ନବପ୍ରଣୟିନୀଙ୍କ ମୁଖ ଦର୍ଶନ କରି। ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ଆସି ପହଞ୍ଚିଗଲେ? ଲବକୁଶ। ଧନ୍ୟବାଦ।